गमनागमन सुविधा पई बांकी डमपड़ा ब्लॉक गोविंदपुर पंचायत कुसुंदा ग्राम रे बिजु सेतुर परिकल्पना करथिले राज्य सरकार 5 कोटी रो अधिक टंका व्यय रे आरंभ होइतिबा एही सेतु अधपंतरिया भाबे पड़ी रहिछि। 2018 मसिया रे आरंभ होइतिबा एही सेतु 2019 मसिया सुधा शेष करबाको धार्य होइतिला, किंतु दुखर विषय 2022 सुधा भी अधा काम सरी नाही। एही सेतु निर्माण द्वारा करबर सुकुआखेड़ा सिमिलीपुर रामचंद्रपुर गोविंदपुर कुसुंदा आदि ग्रामर 15,000 रु अधिक लोक उपकृत होइथांते, किंतु सेतु अधपंतरिया होइ पड़ी रहितबारु ग्रामवासी माने अनेक समस्यार सम्मुखीन होउछन्ति। आमर एठी गाँ नदी रे किनी गोटे ब्रिज काम चली, से ब्रिज काम बहु वर्ष होला चली, बहुत दिन होला भी डेरी हो कि माने चली, वर्ष वर्ष धरिकी डेरी हो गला, किंतु आज आम देखा पाइलु जे सकाळे किछि लोक मिसिकी रोड काटुछन्ति गैस कटर धरिकी, ସେଥିପାଇଁ ଆମେ ତାଙ୍କୁ ପଚାରିଲୁ କାହିଁକି କାଟୁଛନ୍ତି। ସେଇ ଟାଇମରୁ ଆପଣଙ୍କର ଏଇ ଘଟଣା, ସେମାନେ ଆଉ କିଛି ନ କହିକି ବସୁଛନ୍ତି, କାମ ବନ୍ଦ ହେଇଛି। ବ୍ରିଜ୍ ରଡ଼ କଟା ହେଉଛି, ଆମେ ପଚାରିଲୁ ବ୍ରିଜ୍ ରଡ଼ ଭାଇ କ'ଣ ବି କାଟୁଛ, ସେ କହିଲେ ଯେ ଆଉ ଆମକୁ ମାଲିକ ପଠେଇଛନ୍ତି ଆମେ କାଟିଦେବୁ। ଆମ ଉପରେ ଯେମିତି ଗୁଣ୍ଡାଗିରି କଲା ଭଳିଆ କଲେ, ତାର ସେଠୁ ଆମେ କହିଲୁ ହଉ ଠିକ୍ ଅଛି, ଆମେ ସେଠୁ ଗାଁକୁ ଯାଇକି ମୁଁ ଡାକିକି ସବୁ ଭାଇମାନେ ଆସିଲୁ, ଆସିକି ସେଠୁ ପଚାରିଲୁ ଯେ ସେଠୁ କାମ ଆମେ ତାକୁ ବିରୋଧ କଲୁ, କାମ ସେଠୁ ସେ ବନ୍ଦ କରିକି ରହିଲେ। 2018 ଆରମ୍ଭ ହେଲାଣି କାମ, 2019 ସରିବା କଥା, କିନ୍ତୁ ଗୋଟେ ଛୋଟ ବିଜୁ ସେତୁ ହେଇକି ଏପର୍ଯ୍ୟନ୍ତ ସରିପାରୁନି। ସେପଟେ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ଟେଣ୍ଡର ମାଧ୍ୟମରେ କାମ ନେଇଥିବା ଠିକାଦାର ନିର୍ଦ୍ଧାରିତ ସମୟରେ କାମ ସାରିନଥିବା ବେଳେ ଏବେ ସେତୁରୁ ରଡ଼ କାଟି ନେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଖିଲାପି ଠିକାଦାର କର୍ମଚାରୀଙ୍କୁ ଲଗାଇ ରଡ଼ କାଟୁଥିବା ଦେଖି ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖିବା ସହିତ ପୋଲିସ ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରଡ଼ କାଟୁଥିବା ବ୍ୟକ୍ତିଙ୍କୁ ଅଟକ ରଖିବା ସହିତ ଗ୍ୟାସ ସିଲିଣ୍ଡର କଟର ମେସିନ୍କୁ ଜବତ କରିଛି। ବାବୁଙ୍କର ଅର୍ଡର ଯେ ଆମର ଯେତିକି କାମ କରିଛେ ଆମେ ବିଲ୍ ପାଇଛେ, ଏକ୍ସଟ୍ରା ଯେଉଁ ରଡ଼ ଏକ୍ସଟ୍ରା ଏକ୍ସଟେନ୍ସନ୍ ଅଛି ତାର ଆମେ ପାଇନି। ଡିପାର୍ଟମେଣ୍ଟ ମିଟିଂ ଛାଡ଼ିଲେ ଲେପିଂ ହେଇ ପରେ କାମ ହେବ କ'ଣ ହେବ ସେ ଅଲଗା, ଆମର ଯେଉଁ ଏକ୍ସଟ୍ରା ରଡ଼ ଅଛି ଆମେ କାଟିନେବା। ତେଣୁ ଆଜି ସକାଳୁ ଆମେ କାଟିବା ପାଇଁ କଟର ଆଉ ସେବାକୁ ଆସିଥିଲି ବିଶାଳକୁ କଟା କାଟିକି ନେବା ପାଇଁ, ଆମର ଗାଁ ପିଲାମାନେ ବନ୍ଦ କଲେ କାଟିଦେଲେ ରଡ଼ଟା ବର୍ତ୍ତମାନ ବ୍ରିଜ୍ର ଇଏ ଭାଗିଯିବ, ତେଣୁ ରଡ଼ କାଟନ୍ତୁନି ମନା କଲେ, ମନା କରିବେ ମାନିଲୁ ଠିକ୍ କଥା ଯିବି କହୁଛନ୍ତି ଲୋକାଲ ଲୋକ, ଯେହେତୁ ଆମେ ତାଙ୍କ କଥା ମାନିକି ରଖିବା ଗଲୁ। ରିପୋର୍ଟିଂ ହେବ, ମୁଁ ଆଷ୍ଟା ଦିନକୁ କହିଛି ଯେହେତୁ ସିଏ ହେଉଛନ୍ତି ସାଇଟ୍ ଇନଚାର୍ଜ, ୟୁ ୱିଲ୍ ଫାଷ୍ଟ ରିପୋର୍ଟ ଦ ମ୍ୟାଟର ଦେନ୍ ଇଟ୍ ୱିଲ୍ ବି ଇଣ୍ଟିମେଟେଡ୍। ସାର୍ ଯେଉଁ ଜଣେଇନାହାନ୍ତି ଜଣେଇନାହାନ୍ତି ଆଜ୍ଞା, ମୋ ଜିନିଷରେ ଜଣେଇନାହାନ୍ତି, ଆଷ୍ଟା ଦିନ ପଚାରୁଥିଲି, ଆଷ୍ଟା ଦିନ କହିଲେ ତାଙ୍କୁ ବି ଜଣେଇନାହାନ୍ତି, ମୋତେ ବି ଜଣେଇନାହାନ୍ତି, ଆମେ ବି ଆଲାଉ କରିନଥିଲୁ କାଟିବା ପାଇଁ। ମୁଁ ଗୋଟେ ଅଲଗା ସାଇଡ଼୍ରେ ଥିଲି, ଆଷ୍ଟା ଦିନ ମୋତେ ବି ଏପର୍ଯ୍ୟନ୍ତ ଜଣେଇନାହାନ୍ତି ଅଫିସିଆଲି, ସିଏ ଅଫିସିଆଲି ଜଣେଇଲେ ଦେନ୍ ମୁଁ ବି ଏଟାକୁ ହାୟର ଅଫିସ୍ ଫର୍ୱାର୍ଡ଼ କରିବି। ତେବେ ବିଭାଗ ତରଫରୁ କୌଣସି ଅନୁମତି ନଥିବା ବେଳେ କେମିତି ଏହି ଠିକାଦାର ରଡ଼ କାଟିଲେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ବିଜୁ ସେତୁକୁ ସମ୍ପୂର୍ଣ୍ଣ କରିବା ସହିତ ସେତୁରୁ ରଡ଼ କାଟିଥିବା ଠିକାଦାର ଏବଂ ତାର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।